ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗରିବ ବାସହୀନ ହିତାଧିକାରୀ ପିଏମ୍ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ତେବେ ରାଜ୍ୟରେ କେମିତି ପିଏମ୍ ଆବାସ ଯୋଜନାର ସ୍ଥିତି ଆଉ ଗତି ରହିଆସିଛି ତାହା କାହାକୁ ଅଜଣା ନାହିଁ। ପୂର୍ବର ବିଜେଡି ସରକାର ଅମଳରେ ଓଡ଼ିଶାର ଅନେକ ହିତାଧିକାରୀ ଏହି ଯୋଜନାରେ ଉପକୃତ ହୋଇଥିଲେ ବି ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଦୂରରେ ରାଜ୍ୟ। ଏବେ ବି ରାଜ୍ୟର ଲକ୍ଷ ଲକ୍ଷ ଗରିବ ବାସହୀନ ପକ୍କା ଘର ଖଣ୍ଡିଏ ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ହିତାଧିକାରୀ ଚୟନରେ ଦୁର୍ନୀତି, ଦଳୀୟ ଭାବନା, ପ୍ରିୟା ପ୍ରୀତି, ତୋଷଣ ଓ ନାନା ପ୍ରକାର ଅନିୟମିତା ବିଜେଡି ସରକାର ସମୟରେ ଘଟିଥିବାର ଜଣାପଡ଼ିଛି। ନିକଟରେ ବିଧାନସଭାରେ ପ୍ରଦାନ କରାଯାଇଥିବା ତଥ୍ୟ ଅନୁସାରେ ପୂର୍ବତନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନଦେବାରୁ 6,56,945 ପକ୍କା ଘର ପାଇଁ ଆସିଥିବା ଟଙ୍କା ଫେରିଯାଇଛି। 2016-2024 ମଧ୍ୟରେ ବିଜେଡି ସରକାର ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଇପାରିନଥିଲା। ଯେଉଁ ତାଲିକା ଦିଆଯାଇଥିଲା ତାହା ସେତେବେଳେ ବିରୋଧୀ ଦଳରେ ଥିବା ବିଜେପିର ଦାବି ଯୋଗୁଁ ସମ୍ଭବ ହୋଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।